ସୁପ୍ରଭାତମ୍। ଆଚ୍ଛା ପିଲାମାନେ, ସମସ୍ତେ ଯାହା ଯାହା କାରାଂଶ ଛଡ଼ା ହେଉଛି, ମାମା ବାବାଙ୍କର ମୋବାଇଲ ନେଇ ଦେଖୁଛ ନା? ଆଉ ନିଶ୍ଚୟ ଅଭ୍ୟାସ ବି କରୁଥିବ, ନାଇଁ କି? ଆଜି ଆମର ଅଛି ପକ୍ଷୀମାନଙ୍କର ପରିଚୟ। ଆମେ କିଛି ପକ୍ଷୀ ଦେଖୁଛନ୍ତି, କିଛି ଆମେ ଜାଣିଛନ୍ତି, କିଛି ଜାଣିନାହାନ୍ତି। ଆଜି ଆମେ ସେଇ ପକ୍ଷୀମାନଙ୍କର ପରିଚୟ ପାଇବା। ହେଲା, ଦେଖ, ଏଇଟା ଦେଖିଲ, ଏଇଟା କିଏ? କେଉଁ ପକ୍ଷୀ ଇଏ? ଇଏ ହେଲା କୁକୁଡ଼ା। ସମସ୍ତେ ଦେଖିଛ, ନାଇଁ କି? ସମସ୍ତେ ଆଖପାଖରେ ଦେଖିଛ। ଇଏ ହେଲା କ'ଣ? କୁକୁଡ଼ା। ଆଚ୍ଛା ହଉ, ଏବେ ଏଇଟା ଦେଖିଲ, ଏଇଟା କିଏ? କାଉ। କାଉ ଆମକୁ କ'ଣ କରେ? ସକାଳୁ ନିଦରୁ ଉଠେଇ ଦିଏ କା କା କରି, ନାଇଁ କି? ସକାଳ ହେବାର ସେ ସୂଚନା ଦିଏ, ନାଇଁ କି? କାଉ ଆମକୁ ନିଦରୁ ଉଠେଇ ଦିଏ। ତାର ରଙ୍ଗ କେମିତି? କଳା। କାଉର ରଙ୍ଗ କେମିତି? କଳା, ନାଇଁ କି? ଆମ ଛାତ ଉପରେ ବସିଥାଏ କିମ୍ବା ବାରିପଟେ ଯଦି ଗଛପତ୍ର ଥିବ, ସେଇ ଗଛ ଡାଳରେ ଆସି ବସିଥାଏ, ନାଇଁ କି? ଆଚ୍ଛା, ତାପରେ ଏଇଟା ଦେଖିଲ, କିଏ? ମୟୂର। ଏଇଟା କିଏ? ମୟୂର। ଆମର ଜାତୀୟ ପକ୍ଷୀ ହେଉଛି ମୟୂର। ହେଲା, ମୟୂରର ଦେଖିଛ ନା, ପିଞ୍ଛ କେମିତି ଖୋଲିକି ରଖେ? ମୟୂର କ'ଣ, କଳା ମେଘ ଦେଖିଲେ ସିଏ ନାଚିବ ଆଉ ତାର ସବୁ ପିଞ୍ଛ ସବୁ କ'ଣ କରିବ? ଉଠେଇଦେବ ସିଏ। ହେଲା, କଳା ମେଘ ଦେଖି ନାଚେ ମୟୂର। ସେ କେଉଁଠି ଥାଏ ନା ଜଙ୍ଗଲରେ ଥାଏ। ହେଲା, ଆଉ ଗୋଟେ ଦେଖ, ପାରା। କିଏ? ପାରା। ପାରା ଦେଖିଥିବ, ପ୍ରାୟତଃ ମନ୍ଦିରର ଉଚ୍ଚ ଜାଗା ଗୁଡ଼ାକରେ ଥାଏ କିମ୍ବା ଘରର ଏମିତି ଉଚ୍ଚ ଜାଗା, ଛାତ ଉପରେ କିମ୍ବା ଭେଣ୍ଟିଲେସନରେ ଥାଏ। ହେଲା, କେଉଁମାନେ? ପାରା ଥାଆନ୍ତି। ସେମାନେ କ'ଣ ଖାଆନ୍ତି କହିଲ? ଯଦି ଆମେ ଶସ୍ୟ ଶୁଖେଇଥିବା, କିଛି ଖାଦ୍ୟ ଶସ୍ୟ, ଖୁଦ, ଚାଉଳ, ଗହମ, ବିରି, ମୁଗ, କିଛି ଯଦି ଆମେ ଶୁଖେଇଛନ୍ତି, ତାହେଲେ କ'ଣ କରେ? ପାରା ଆସିକି ଖାଇଦିଏ, ନାଇଁ କି? ମାମା ଜଗିଥାନ୍ତି, ନାଇଁ କି? ହଁ, ସେ ହେଉଛି କ'ଣ? ପାରା। ସେ କେବଳ କ'ଣ ଖାଏ? ଖାଦ୍ୟ ଶସ୍ୟ ଗୁଡ଼ାକ ଖାଏ। ଆଚ୍ଛା, ଏଇଟା ଦେଖ, ବତକ। ବତକ କେଉଁଠି ରହେ? ପାଣିରେ। ବତକ କେଉଁଠି ରହେ? ପାଣିରେ ରହେ, ନାଇଁ କି? ଦେଖ, ଏଇ ବତକର ରଙ୍ଗ କେମିତି? ଧଳା ନା? ସିଏ ପାଣିରେ ରହେ। ଆଚ୍ଛା, ଦେଖ, ତାପରେ ଦେଖିଲା ଆଉ ଟିକେ, କେତେ ସୁନ୍ଦର ପକ୍ଷୀ, ଆମର ସାଙ୍ଗ ସିଏ। ପ୍ରାୟତଃ ମାନେ ଘରମାନଙ୍କରେ ରଖନ୍ତି ଆଉ ସମସ୍ତେ ଛୋଟ ଛୋଟ ଛୁଆ, ଶିଶୁମାନେ ତାଙ୍କ ସହିତ ସାଙ୍ଗ ବି ହୁଅନ୍ତି, କଥାବାର୍ତ୍ତା ବି ହୁଅନ୍ତି। ସେଇ ଗୋଟିଏ ପକ୍ଷୀ ଯିଏକି ସମସ୍ତଙ୍କ ସହିତ ମାନେ କଥା ହେଇପାରେ। ଅନ୍ୟ ପକ୍ଷୀମାନେ କଥା ହେଇପାରନ୍ତିନି, କିନ୍ତୁ ଏଇ ପକ୍ଷୀ କଥା ହେଇପାରେ ଯଦି ଆମେ ତାକୁ ଶିଖେଇବା। କିଏ ଏଇଟା? ଇଏ ହେଲା ଶୁଆ। କିଏ? ଶୁଆ। କାକା ଘରେ ଶୁଆ ଥିବ, ନାଇଁ କି? ଦେଖିବାକୁ କେତେ ସୁନ୍ଦର, ନାଇଁ କି? ତାର ରଙ୍ଗ କେମିତି? ସବୁଜ ପର ନା? ଆଉ ତାର ଥଣ୍ଟ ହେଉଛି ନାଲି। ଥଣ୍ଟ ହେଉଛି ନାଲି। ସେ କ'ଣ ଖାଏ? ପିଜୁଳି ଖାଏ, କଞ୍ଚା ଲଙ୍କା ଖାଏ, ବୁଟ ଯଦି ବତୁରେଇକି ଦେବ ସେ ଖାଇବ। ଆଉ ତମକୁ, ତମ ଘରେ ରହି ତମକୁ କେମିତି ଡାକୁଥିବ, କେତେ ସୁନ୍ଦର ଶବ୍ଦରେ ଡାକୁଥିବ, ନାଇଁ କି? ତମକୁ ଭାରି ଭଲ ଲାଗେ ନା? ଇଏ ହେଲା ଶୁଆ। ସମସ୍ତେ ଏବେ ଜାଣିଲେ, କେତେଟା ପକ୍ଷୀର ନାଁ ଜାଣିଲେ? ଛଅଟା ପକ୍ଷୀର ନାଁ ଜାଣିଲେ, ପକ୍ଷୀମାନଙ୍କୁ ଦେଖିଲେ। ଏହିପରି ଭାବେ ଆମେ ପକ୍ଷୀର ପରିଚୟ ପାଇବା। ହେଲା, ସମସ୍ତେ କ'ଣ କରିବ? ପକ୍ଷୀମାନଙ୍କୁ ଦେଖିବ, ତାଙ୍କର ନାଁ ଗୁଡ଼ିକ ମନେ ରଖିବ। ହେଲା।